ମାତାଲ ପୁଅ ନେଲା ବାପାର ଜୀବନ, ସାମାନ୍ୟ ବଚସାରୁ ଗଲା ବୃଦ୍ଧା ବାପାର ଜୀବନ। ବିଳମ୍ବିତ ରାତିରେ ଘରେ ବାପା ବୋଉ ସହିତ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ବଚସା ଏଭଳି ଉଗ୍ର ରୂପ ନେଲା ଯେ ବାପାଙ୍କୁ ହତ୍ୟା କରିବା ପାଇଁ ପଛାଇ ନଥିଲା ପୁଅ। ରାତି ପ୍ରାୟ 11ଟା ସମୟରେ ପରିବାରରେ କଳହ ଲାଗିଥିବା ବେଳେ ବାପାଙ୍କୁ ହତ୍ୟା କରିବା ପାଇଁ ପଣ କରିଥିଲା ପୁଅ। ବାପା ହୃଷିକେଶ ପ୍ରଧାନ, ବୟସ 60। ଗତକାଲି ରାତିରେ ପୁଅ ଜିତୁ କୁରାଡ଼ି ଚୋଟରେ ହୃଷିକେଶଙ୍କର ମୃତ୍ୟୁ। ମଦ ପିଇ ନିଶାରେ ଏଭଳି ଘଟଣା ଘଟିଥିବା ଅନୁମାନ। ଘଟଣା ପିପିଲ ଥାନା ସାନାଗୁଣ୍ଡି ଗ୍ରାମର ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତ୍ରିରେ ମୋର କଣ୍ଟି ସାନକଣ୍ଟି ଗାଁରେ ହୃଷିକେଶ ପ୍ରଧାନଙ୍କ ଘରେ ତାଙ୍କର ପାରିବାରିକ କନ୍ଦଳକୁ ନେଇକରି ବାପା ଏବଂ ପୁଅଙ୍କ ଭିତରେ ମଦନ ମୋହନ ପ୍ରଧାନ ତାଙ୍କ ପୁଅ 28 ତାଙ୍କର ଏଜ୍, ତାଙ୍କ ପାରିବାରିକ କନ୍ଦଳକୁ ନେଇକରି ତାଙ୍କ ଝଗଡ଼ାଝାଟି ହୋଇଥିଲା ଏବଂ ଏଥିରେ ତାଙ୍କର ଆକ୍ରମଣରେ ତାଙ୍କ ପୁଅ ମଦନ ମୋହନଙ୍କର ଆକ୍ରମଣରେ ଗୋଟେ ଲାଠିରେ ଠେଙ୍ଗାରେ ତାଙ୍କୁ ଆକ୍ରମଣ କରିଥିଲେ ତାଙ୍କ ବାପା ହୃଷିକେଶଙ୍କୁ, ଯାହାଫଳରେ କି ସେ ଗୁରୁତର ହୋଇକରି ସେଇଠି ତାଙ୍କର ମୃତ୍ୟୁବରଣ ହୋଇଥିଲା। ସେଇ କେସ୍ର ତଦନ୍ତ ଆମେ କରୁଛୁ। ଏଥିରେ ଯିଏ ଅଭିଯୁକ୍ତ ତାକୁ ଆମେ ଅଟକ ରଖିକି ପଚରାଉଚରା କରୁଛୁ ଏବଂ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ଆମେ ତା'ର ପ୍ରସ୍ତୁତି କରୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିକରି ପହଞ୍ଚନ୍ତି ଅଧିକ ତଦନ୍ତ ପାଇଁ। ଆପାତତଃ ଯାହା ଜଣାପଡ଼ୁଛି ତାଙ୍କ ପରିବାର ଲୋକ ଏବଂ ତାଙ୍କର ସାହି ପଡ଼ିଶାଙ୍କଠୁ ତାଙ୍କର ପାରିବାରିକ କନ୍ଦଳ ଥିଲା। ବାପା ପୁଅଙ୍କ ଭିତରେ ଆଗରୁ ମଧ୍ୟ ଝଗଡ଼ାଝାଟି ହୁଏ ଯାହା ପଡ଼ିଶା କହିବା କଥା। ସୋ ଆପାତତଃ ସେହି କାରଣରୁ, ପାରିବାରିକ କାରଣ ଯୋଗୁଁ ତାଙ୍କ ଭିତରେ ଏମିତି ହେଇଛି ଏବଂ ତାଙ୍କ ଆକ୍ରମଣରେ ହୃଷିକେଶଙ୍କର ପ୍ରଧାନଙ୍କର ମୃତ୍ୟୁ ହୋଇଛି। ରବି ନାରାୟଣ ପ୍ରଧାନ ଯିଏ ମରିଛନ୍ତି, ସେ କ'ଣ କ'ଣ ତାଙ୍କର ବଡ଼ ପୁଅ? କେମିତି କ'ଣ ଘଟଣା ହେଲା? ମୁଁ ନଥିଲି, ଉଠିଲି ଆପଣ ଯାଇଥିଲି ଗାଡ଼ି ଗାଡ଼ି ଚଲାନ୍ତି କ'ଣ କେମିତି ଘରେ ଆସିଲା ପରେ ଶୁଣିଛି ବାପାଙ୍କୁ ମାରିଦେଇଛନ୍ତି। ମୁଁ କିଛି ଜାଣିନି ସେ ବିଷୟରେ, ମାନେ କେମିତି କ'ଣ ବାପା ମରିଛନ୍ତି ମୁଁ ଜାଣିନି। ତୁ ଆସିକି ପଚାରିଲା ମୋତେ ସକାଳୁ ଏଠି ଖବର ଗଲା ଯେ ଆଉ ତମ ଘରେ କ'ଣ କଳି ହେଇଛି। ପରିବାର ମୋତେ ଗୋଟେ ମୋର ସାଙ୍ଗ ଜଣେ ମୋତେ କହିଲା ସ୍ୱାଭାବିକ ମୃତ୍ୟୁ ହେଇଛି ନା ତାଙ୍କୁ ମାରିଦେଇଛି, ଆପେ ଆପେ ମରିଛନ୍ତି ନା ତାଙ୍କୁ ମାରିଦିଆଯାଇଛି? କିଏ ମାରିଛନ୍ତି ଜାଣିନାହାନ୍ତି ଆପଣ? ନା, ଘରେ ଆପଣ କହିନାହାନ୍ତି? ନଥିଲି ଘରେ। ପିପିଲ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ଡୁମାଣ୍ଟିଙ୍ଗ।